ବଡ଼ ଲୁଟି କାଁ ବୋଲିକରି ଯିମି? ଇଟା ଦେଖ ତୋର ଦୁଇ ଆଖି ଆରେ ଯିବୁ ପଢ଼ ଘେ। ଟ୍ରାଫିକ୍ ପୁଲିସ ଯଦି ରଜା ଘରକେ ଚାଲାଣ ପଇସା ମାଗିନି ଗଲା ବେଲେ ତାର ଚାକିରି ଡିସମିସ୍। ଘରେ ଅଛ କାଁ ଗୋ? ରଜା ଘରେ ଇଆଡ଼କେ ବାଟକେ ବାହାର। କନ୍ ହେ ଆପ୍? ଜୁହାର ଗୋ ମାତା ବୁଢ଼ୀ। ଦେବ ପରେ ଜଲ୍ଦି କରି ଦିଅ, ଅଲଗା ଘର ମାନକେ ବି ଯିମି। ଯୋ ପୁଛା ଯାଏ ଉସକା ଜବାବ ଦୋ। କନ ହୋ ତୁମ? ମୁଇଁ ଟ୍ରାଫିକ୍ ପୁଲିସ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଛେ। ତମର 52,000 ଚାଲାଣ କରିଛି, ଜଲ୍ଦି କରି ଦିଅ। ସେଦିନ ଚାଲାଣ ପଇସା ଦେମୁ ବୋଲିକରି କହିଥିଲେ ଯେ ଆଜି ମୁଇଁ ଆସିଛେ। କାଣା ଧୋକା? ଲୋକକେ ଢୋସଲା ବେଲେ ଯେ ବନେ ଲାଗୁଥିସି ଆରୁ, କେନ୍ତା ବିନା ମୁକୁଟ ଲଗେଇ କରି ଗାଡ଼ି ଚଲଉଥିସ? ସେଦିନ ଯେ ସାଙ୍ଗେ ସାଙ୍ଗେ ପଇସା ଦେମୁ ବୋଇଲ ଆରୁ ଆଜି ତକ ନେଇ ଦେବା। ସେଦିନ ଛାଡ଼ି ଦେନୁ ଯେ ଛାଡ଼ି ଦେନୁ, ଆଜି ଆର୍ ଛାଡ଼ମୁ କେଁ? ରଜା ଘରର ବୋହ ବୋଲି କିଛି ନି କନୁ। हमें शत्रु से बचा के आप हमारे लिए देवता बन गए और अगले ही क्षण हमें बंदी बनाने आ गए। नहीं नहीं तो हमके छाने देमो, आज देमो काल देमो बोले खाली लोग के ठोकबो खाली हैं। मौत पीकरी गाड़ी चला पर लोग के ठूसबो। मेरा मन जीतने वाले महावीर हैं आप। अगर मुझे दासी बनाकर भी ले जाएंगे तो मृत्यु तक मैं खुशी खुशी आपके साथ चलूंगी, लेकिन अपना स्वाभिमान हार के बंदी बनकर आना असंभव है। पहला चलान दियो गो।